ହ୍ୟାଲୋ ଗାଇସ୍, ରାତିରେ ବହୁତ ବର୍ଷା ହେଇଥିବାରୁ ବାଉଁଶ ଗଛ ପୁରା ଭାଙ୍ଗିକି ଲୁଇଁ ଯାଇଛି। ଅଧେ ଭାଙ୍ଗି ଯାଇଛି, ଅଧେ ଲୁଇଁ ଯାଇଛି। ଆମ କୁଡ଼ିଆ ଘରକୁ ପୁରା ଲଦେଇ ଯାଇଛି। ଆମ କୁଡ଼ିଆ ଘରଟା ଡ୍ୟାମେଜ୍ ହେଇଗଲାଣି। ତ ଦେଖି ପାରୁଥିବେ ଲମ୍ବି ଯାଇଛି କାହିଁକି କୂଅ ପର୍ଯ୍ୟନ୍ତ। ଇଆଡ଼କୁ ରାସ୍ତା ଅଛି, ରାସ୍ତା ବ୍ଲକ୍ କରାଇଗଲାଣି। ଆଗକୁ ଯିବା ନିଷେଧ। କାଳେ କୁଡ଼ିଆ ଭିତରକୁ ପଶିଗଲେ କୁଡ଼ିଆଟି ଭୁଷୁଡ଼ି ଯାଇପାରେ। ତେଣୁକରି ସେଠି ଯିବାଟା ମନା। ଯେମିତି ଅଛି ସେମିତି ରହିବାକୁ ଦିଅ। କାହିଁକି ସେଇଟା ଭାଙ୍ଗିବୁ ବୋଲେ ଆମ କୁଡ଼ିଆ ଯେତିକି ଠିଆ ହେଇକି ରହିଯାଇଛି ତ ଭୁଷୁଡ଼ି ଯାଇପାରେ। ତ ଦେଖୁଥିବ କେମିତି ହେଇଛି। ସକାଳ ତ ହେଲାଣି ତ ଲୋକ କେହି ଆସିନାହାନ୍ତି। କାହିଁ ବୋଲେ ବର୍ଷା ହେଉଥିବ ବୋଲେ କୁଡ଼ିଆରେ ଲୁଚିବା ଲାଗି ଆସିଥିବେ। ତ ଆଜି ତ ରାତିରେ ବହୁତ ବର୍ଷା ହେଲା, ପବନ ବି ହେଉଥିଲା। ତ ତେଣୁକରି ବାଉଁଶ ଗଛ ପୁରା ଲୁଇଁ ଯାଇଛି, ଗୋଟେ ଭାଙ୍ଗି ଯାଇଛି। ଆଉ ଭିତରେ ଆମ ଏଇ ଜଙ୍ଗଲ ଭିତରେ ଗୋଟେ ଗଛଟେ ଭାଙ୍ଗି ରହିଛି। କାଦୁଅ ତ କୁହ ନାନି, ଆଉ ରାସ୍ତା ସାରା କାଦୁଅ। ଆଉ ଜମି ଗଲେ ତ କାଦୁଅ ହିଁ କାଦୁଅ। କାଦୁଅ ନଥିବ କି ଜମିରେ ଆଉ ଥିବ। ତ ଦେଖ ସେ ଭିତରକୁ ଅଛି, ତୁମକୁ ଦେଖେଇବି ବା ଦିଶିବ କି ନାହିଁ ହେଲେ। ତ ଦେଖ ସବୁଆଡ଼େ ଭାଙ୍ଗିକି ପଡ଼ିଯାଇଛି। ଗଛଟା ଭାଙ୍ଗିଗଲା। ମୁଁ ଆଉ ସକାଳୁ ବର୍ଷା ହେଉଥିଲା ତ ଛତା ଧରିକି ପଳେଇ ଆସିଲି। ଏବେ ବି ବର୍ଷା କମିନି, ଟିକେ ଟିକେ ହେଉଛି, ଜୋରସେ ହେଉନି। ରାତିରେ ଟିକେ ବହୁତ ହେଉଥିଲା। ମୁଁ ଘରକୁ ଯାଉଛି, ବ୍ରସ୍ କରିନି। ଘରେ ଗଲେ ବ୍ରସ୍ କରିବି। ତ ଭିଡ଼ିଓକୁ ଦେଖୁଥାଅ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛ। ଆଉ ଲାଇକ୍ କମେଣ୍ଟ ତ କୁହ ନାଇଁନି ଆଉ ବହୁତ ବଢ଼ିଆ। ହଉ ତୁମ ପଟେ ବର୍ଷା କେମିତି ହେଉଛି? ଆମ ପଟେ ଜୋରଦାର ସେ ହେଉଛି, ଲଗାତାର କଣ୍ଟିନ୍ୟୁ ଚାଲିଥାଉଛି। ପ୍ରତିଦିନ ବର୍ଷା ହେଉଛି। ଏବେ ତ ବର୍ଷା ସାଥିରେ ପବନ ବି ହେଉଛି। ହଉ ରହିଲି, ଟାଟା ବାଏ ବାଏ।